ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦେଖ, ଆମ ଗାଁରେ କେତେ ଜୋରସେ କୁହୁଡ଼ି ପଡ଼ିଛି। କୁଆଡ଼େ କିଛି ବି ଦେଖାଯାଉନି, ରାସ୍ତାଘାଟ କିଛି ବି ଦେଖାଯାଉନି। ମୁଁ ବୁଲି ଆସିଛି ଆମ ଖଳା ଆଡ଼େ। କେତେ ଜୋରସେ କୁହୁଡ଼ି ଲାଗିଛି, ସେଥିପାଇଁ ଦେଖିବା ପାଇଁ ଆସିଛି। ଦେଖ, ଆମ ଗେଲୁ କେମିତି ଧାଉଁଛି ସିଆଡ଼େ। ସିଏ କହୁଛି, "ଚାଲ ମାମା, ଆଗକୁ ଆମେ ଯିବା ଦେଖିବା ପାଇଁ।" ଦେଖ, ସିଏ ଡାକୁଛି। ଆମେ ଆଗକୁ ଆଗକୁ ଯାଉଛୁ। ଚାରିପଟେ ତ ବହୁତ ଜୋରସେ କୁହୁଡ଼ି ଲାଗିଛି, କିଛି ବି ଦେଖାଯାଉନି। ଦେଖ, ଦୂରରେ ଆମ ଗାଁର ବଡ଼ରାଉଳ ମନ୍ଦିର ଅଛି, ସେଇଟା ବି ଠିକ୍ସେ ଦେଖାଯାଉନି। ଡର ଲାଗୁଛି, କାଳେ କ'ଣ ଥିବ। ସିଆଡ଼େ ଗଲେ ଆସିଯିବ ଜଲ୍ଦି, ଆମେ ଆସିପାରିବୁନି। ସେଥିପାଇଁ ଆମେ ସିଆଡ଼େ ଡରି ଡରି ଯାଉଛୁ। ଦେଖ, ଜମା ଛାଡ଼ିନି। ବୋଧେ ଖରା ଟିକେ ପଡ଼ିଲେ ଛାଡ଼ିବ। ଏବେ ହେଇଗଲାଣି 7-8ଟା, ତଥାପି କମୁନି କୁହୁଡ଼ି। ଦେଖ, ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି କୁହୁଡ଼ିରେ, ବହୁତ ସୁନ୍ଦର ଲାଗୁଛି। ପୋକଶୁଙ୍ଗା ଆଉ ଅଳିଆ ଏମିତି ତ କରିକି ରଖିଛନ୍ତି ଆମ ଗାଁ ରାସ୍ତା ସାଇଡ଼୍ ଯାକ। ଗାଈ ଗୋରୁମାନେ ବି ବାହାରେ ବନ୍ଧା ହେଇସାରିଛି। ବହୁତ ସୁନ୍ଦର ଲାଗୁଛି। ପୋକଶୁଙ୍ଗା ଫୁଲ ଏଇଠି ବି ଭରି ହେଇଛି। କୁହୁଡ଼ି ତ ଥଣ୍ଡା ନା ନଉନି, ଖରା କେତେବେଳେ ବାହାରିବ? ପୁଅ ଆମର ବୁଲୁଛି ସେଇଠି, ତାକୁ ବହୁତ ଖୁସି ଲାଗୁଛି, ସେଥିପାଇଁ ସେ ବଢ଼ିଆ ଆରାମସେ ଖେଳୁଛି। ତାକୁ ଚାଲିବାକୁ ହେଲେ ଭଲ ଲାଗୁଛି, ମାନେ ଗାଡ଼ି ଗୁଡ଼ା ସେମିତି କିଛି ନାହିଁ ନା, ଆସୁନି, ସେଥିପାଇଁ ସିଏ ଆରାମସେ ବୁଲି ପାରୁଛି। ଆମେ ଆଗକୁ ଆଗକୁ ଯାଉଛୁ, ଦେଖିବା କେତେ ଦୂର ଯାଉଛି ପୁଅ। ଏବେ ଟିକେ ଟିକେ କମିଲାଣି, ଦେଖାଯାଉଛି। ଆମେ ଆସିଲୁଣୁ ହାରି କେତେ ଦୂର। ଏଠି ଗୋଟେ ଶଙ୍ଖ ଅଛି, ଶଙ୍ଖ ଆଡ଼େ ଆମେ ପଳେଇ ଆସିଲୁଣି। ଇଏ ଯିବାକୁ ବାଟ ଆମ ଖଳାକୁ, ସେଇଟା ହେଉଛି ଆମ ଖଳା। କୁକୁରଟି କେଉଁଠି ଥିଲା ଦେଖ, ଦେଖାଯାଉନଥିଲା, ପଳେଇ ଆସିଲାଣି କେତେ ଜଲ୍ଦି। ବୋଧେ ଏଇଟା କା ପୋଷା କୁକୁରଟା ପଳେଇ ଆସିଛି ଫିଟିକିରି ଏପଟେ ନା। ଏବେ ଆମେ ଭାବୁଛୁ ଘରକୁ ପଳଉ ବୋଲି। ଏତିକିରେ ଦେଖା ହେଇଗଲା, ଘରକୁ ପଳେଇବୁ। ବେଶୀ ଦୂର ଗଲେ ଭଲ ନାହିଁ, ଘରେ ଗାଳି କରିବେ। ଆମେ ଏବେ ଯାଉଛୁ, ପୁଅ ପଛକୁ ରହିଯାଇଛି। ବେଶୀ କିଏ ଆସୁନାହାନ୍ତି, ଜଣେ ଦୁଇ ଜଣ ଲୋକ ହିଁ ଯାଉଛନ୍ତି, କାରଣ କୁହୁଡ଼ିରେ ତ ଦେଖାଯାଉନି ନା ରାସ୍ତାଘାଟ କିଛି। କ'ଣ କରିବେ ଯାଇକି? କିଏ ଯାଉନାହାନ୍ତି, ଲୋକ ବି ସେତେ କିଏ ଘରୁ ବାହାରି ନାହାନ୍ତି। କମ୍ ଗୋଟେ ଦୁଇଟା ହିଁ ବାହାରୁଛନ୍ତି ବାହାରକୁ। ଥଣ୍ଡା ଲାଗୁଛି ବହୁତ। କେତେ ଜୋରସେ ପୋକଶୁଙ୍ଗା ଫୁଲ ହେଇଛି। ମୋ ବାରିପଟେ ବି ବହୁତ ଜୋରସେ କୁହୁଡ଼ି ପଡ଼ିଛି, ସବୁଆଡ଼େ ଅନ୍ଧାର ଦେଖାଯାଉଛି। ଏଇଟା ଆମ କୁହଁ। ଆମ ବାରିପଟେ ବହୁତ ନଡ଼ିଆ ଗଛ ଅଛି, ସେଥିପାଇଁ ବହୁତ ଅନ୍ଧାର ଦେଖାଯାଉଛି। ଏଇଠି ଆମର ଅପରାଜିତା ଫୁଲ ରୁଆ ହେଇଛି, କଦଳୀ ବି ହେଇଛି।